ତାଙ୍କର ଅଭୂତ ଦକ୍ଷତା ହିଁ ତାଙ୍କର ପରିଚୟ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହିଁ ତାଙ୍କର ସାହସ ସେ ୟୁକ୍ରେନୀୟ ନୁହନ୍ତି କିନ୍ତୁ ସେ ପୁତିନ୍କୁ ଭାବନ୍ତି ନିଜର ଶତ୍ରୁ ନମ୍ବର ୱାନ୍ ଏବେ ସେ ରୁଷିଆ ସେନା ଲାଗି ସାଜିଛନ୍ତି ମହାକାଳ ଏବେ ସେ ସାଜିଛନ୍ତି ଜେଲେନେସ୍କିଙ୍କ ସୁପର ପାୱାର ପତ୍ନୀଙ୍କ ବାରଣ ସତ୍ତ୍ୱେ ୟୁକ୍ରେନର ଯୁଦ୍ଧ ମୈଦାନକୁ ଓହ୍ଲାଇଛନ୍ତି ମହାବଳୀ ବଲି ଆଉ ପୁତିନ୍ଙ୍କ ଲାଗି ବଢ଼ାଇଛନ୍ତି ଖୁବ୍ ଚିନ୍ତା ଏବେ ପ୍ରଶ୍ନ ଉଠୁଛି ଦୁନିଆର ଶ୍ରେଷ୍ଠ ସ୍ନାଇପର ବଲି ୟୁକ୍ରେନରେ କ'ଣ କରୁଛନ୍ତି ପ୍ରକୃତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦ୍ୱାରା ଦୁନିଆର ସ୍ନାଇପର ଓ ଅନ୍ୟ ଯୋଦ୍ଧାମାନଙ୍କୁ ଆହ୍ୱାନ ଦିଆଯାଇଥିଲା ସେ କହିଥିଲେ ବିଦେଶରେ ଥିବା ସମସ୍ତେ ଯେଉଁମାନେ ୟୁକ୍ରେନ ପ୍ରତି ସମବେଦନା ରଖୁଛନ୍ତି ସେମାନେ ୟୁକ୍ରେନ ଆସି ରୁଷିଆ ବିରୋଧରେ ୟୁକ୍ରେନ ସେନାକୁ ସହଯୋଗ କରନ୍ତୁ ଜେଲେନ୍ସ୍କିଙ୍କ ଏହି ଆହ୍ୱାନକୁ ବଲି ବି ଶୁଣିଲେ ଆଉ ନିଜକୁ ସେ ରୋକିପାରିଲେ ନାହିଁ ବିନା ଦ୍ୱିଧାରେ ସେ ୟୁକ୍ରେନକୁ ସାହାଯ୍ୟ କରିବା ଲାଗି ନିଷ୍ପତ୍ତି ନେଲେ them because they want to be free basically it's as simple as that because there are people here that are being bombarded just because they want to be european basically and not russian tabe boling ko patni ko eha pasand nu he je boli ukraine juddha maidan ko jaantu eha satve juddha ko pasand karuthiba sahasi boli nijo shatru ko pane chakhaiba lagi pahunchi sarichanti ukraine ro juddha maidan re se putin ko nijara shatru number 1 boli manuchanti ବଲି କାନାଡ଼ାର ଜଏଣ୍ଟ ଟାସ୍କ ଫୋର୍ସ ଟୁର ଜଣେ ସୈନିକ ଥିଲେ ସେ ପୂର୍ବରୁ କମ୍ପ୍ୟୁଟର ଇଞ୍ଜିନିୟର ମଧ୍ୟ ଥିଲେ ସେ ଦୁଇ ଦୁଇ ଥର ଆଫଗାନିସ୍ତାନ ସ୍ପେଶାଲ ଅପରେସନରେ ସାମିଲ ହୋଇସାରିଛନ୍ତି 2015ରେ ସେ ଇରାକରେ ଆଇଏସ୍ଆଇଏସ୍ ଉପରେ କରିଥିଲେ ମୃତ୍ୟୁ ବର୍ଷା 2017ରେ ଆଇଏସ୍ଆଇଏସ୍ର ଗୋଟିଏ ଆତଙ୍କବାଦୀକୁ ସେ 3,540 meters ଦୂରରୁ ହତ୍ୟା କରିଥିଲେ ସାଧାରଣ ଭାବେ କୁହାଯାଏ ଜଣେ ସ୍ନାଇପର 7-10 people ହତ୍ୟା କରିଥାଏ କିନ୍ତୁ ବଲି ଗୋଟିଏ ଦିନରେ ହାରାହାରି 40 ଶତ୍ରୁଙ୍କୁ ସଫା କରିଥାନ୍ତି ସାଧାରଣ ଭାବେ ଦୁନିଆର ପ୍ରସିଦ୍ଧ ସ୍ନାଇପରମାନେ ସର୍ବସାଧାରଣରେ ନିଜର ପରିଚୟ ପ୍ରକାଶ କରିବାକୁ ଡରିଥାନ୍ତି କିନ୍ତୁ ବଲିଙ୍କୁ ଏଥିରେ କିଛି ବି ଫରକ ପଡ଼େ ନାହିଁ ୟୁକ୍ରେନ ବିରୋଧରେ ରୁଷିଆ ଯୁଦ୍ଧ ଘୋଷଣା କରିବା ପରେ ବିଶ୍ୱର ମହାଶକ୍ତିଶାଳୀ ଦେଶମାନେ ପଛକୁ ହଟିଗଲେ ଆମେରିକା ହେଉ ବା ନାଟୋ ଯେଉଁମାନଙ୍କୁ ୟୁକ୍ରେନ ନିଜର ସାଥୀ ବୋଲି ଭାବିଥିଲା ସେମାନେ ଖୋଲାଖୋଲି ଘୋଷଣା କଲେ ୟୁକ୍ରେନ ସହ ସିଧାସଳଖ ଯୁଦ୍ଧଭୂମିକୁ ଓହ୍ଲାଇବେ ନାହିଁ ବୋଲି କିନ୍ତୁ ଏବେ ସିଧାସଳଖ ଶକ୍ତିଶାଳୀ ପୁତିନ୍ଙ୍କ ସହ ପଙ୍ଗା ନେବାକୁ ମୈଦାନକୁ ଓହ୍ଲାଇଛନ୍ତି ବୋଲି ସେ ବେଶ୍ ଖୋଲାଖୋଲି ଭାବେ ନିଜ ଶତ୍ରୁ ସାମ୍ନାକୁ ଆସିଛନ୍ତି ଆଉ ଖୋଲାଖୋଲି ଘୋଷଣା କରିଛନ୍ତି ଯେ ସେ ୟୁକ୍ରେନ ପକ୍ଷରୁ ରୁଷିଆ ବିରୋଧରେ ଲଢୁଛନ୍ତି ଏବେ ବଲିଙ୍କ ଦ୍ୱାରା ରୁଷୀୟ ସେନାର କେତେ କ୍ଷୟକ୍ଷତି ହେଉଛି ତାହା ଦେଖିବାକୁ ବାକି